ଅମରତ୍ୱ ସନ୍ଧାନରେ ପୁଟିନ୍। 150 ବର୍ଷ ବଞ୍ଚିବ ମଣିଷ, ରୁଷର 26 ବିଲିୟନ ଡଲାରର ମାଷ୍ଟର ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ କେବଳ ନିଜ ଶାରୀରିକ ସୁସ୍ଥତା ବଜାୟ ରଖିବାକୁ ଚାହୁଁନାହାନ୍ତି, ବରଂ ଜୈବିକ ବାର୍ଦ୍ଧକ୍ୟକୁ ରୋକିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ନିକଟରେ ପ୍ରକାଶିତ ଦି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ, ରୁଷିଆ ସରକାର ଦେଶର ନାଗରିକମାନଙ୍କୁ ଆୟୁଷ ବୃଦ୍ଧି କରିବା ପାଇଁ ନ୍ୟୁ ହେଲ୍ଥ ପ୍ରିଜର୍ଭେସନ୍ ଟେକ୍ନୋଲୋଜି ନାମକ ଏକ ବୃହତ୍ ଜାତୀୟ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ଅତ୍ୟାଧୁନିକ ମେଡିକାଲ ପ୍ରକଳ୍ପ ପାଇଁ ସରକାରୀ ପାଣ୍ଠିରୁ ପ୍ରାୟ 26 ବିଲିୟନ ଡଲାର ଖର୍ଚ୍ଚ କରାଯାଉଛି। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ଏବଂ ମାନବ କୋଷରୁ ଆୟୁଷ ବୃଦ୍ଧି କରିବା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଗତବର୍ଷ ଚୀନରେ ଆୟୋଜିତ ଏକ ସାମରିକ ପରେଡ୍ ସମୟରେ ରାଷ୍ଟ୍ରପତି ପୁଟିନ୍ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କହିଥିଲେ ଯେ କ୍ରମାଗତ ଅଙ୍ଗ ପ୍ରତିରୋପଣ ଦ୍ୱାରା ମଣିଷ ଅମରତ୍ୱ ଲାଭ କରିପାରିବ। ଏହାର ଉତ୍ତରରେ ଚୀନ ରାଷ୍ଟ୍ରପତି ମଧ୍ୟ ଦାବି କରିଥିଲେ ଯେ ଆଗାମୀ ଦଶନ୍ଧିରେ ମଣିଷର ହାରାହାରି ବୟସ 150 ବର୍ଷରେ ପହଞ୍ଚିପାରେ। ଥ୍ରୀ ଡି ବାୟୋ ପ୍ରିଣ୍ଟିଂ: ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ଥ୍ରୀ ଡି ପ୍ରିଣ୍ଟର ବ୍ୟବହାର କରି ଗବେଷକମାନେ କାର୍ଯ୍ୟକ୍ଷମ ଜୀବନ୍ତ ଟିସ୍ୟୁ ଏବଂ ଅଙ୍ଗ ପ୍ରସ୍ତୁତ କରୁଛନ୍ତି। ସେମାନେ ନିଜ ପରୀକ୍ଷାଗାରରେ ମାନବ କାର୍ଟିଲେଜ୍ ଏବଂ ମୂଷାର ଥାଇରଏଡ୍ ସଫଳତାର ସହ ବିକଶିତ କରିଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ ମାନବ ଶରୀରରେ ପ୍ରତିରୋପଣ ପାଇଁ ଉପଯୁକ୍ତ ଅଙ୍ଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିନ୍ ଏଡିଟେଡ୍ ମିନି ଘୁଷୁରୀମାନଙ୍କର ବୈଜ୍ଞାନିକମାନେ ମାନବ ଶରୀରରେ ପ୍ରତିରୋପଣ ପାଇଁ ଉପଯୁକ୍ତ ଅଙ୍ଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିନ୍ ଏଡିଟେଡ୍ ମିନି ଘୁଷୁରୀମାନଙ୍କର ବଂଶ ବୃଦ୍ଧି କରାଉଛନ୍ତି। ଏହି ନୂତନ ଅଙ୍ଗ ପ୍ରତିରୋପଣ ପ୍ରକ୍ରିୟାକୁ 2030 ମସିହା ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ରୁଷିଆ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।